ଖଡୁଆରେ କଣ୍ଟାମାଳ ବିଧାୟକ ମହିଧର ରଣା ନିଜ ପୁଅ ସୁଧାଂଶୁ ରଣାଙ୍କୁ ସୁରକ୍ଷା ଦେବାକୁ ଯାଇ ଅଡୁଆରେ ଫସିଛନ୍ତି ବିଧାୟକ ମହିଧର ରଣା। ଆଉ ସେପଟେ ବିଧାୟକଙ୍କ ପୁଅକୁ ସୁରକ୍ଷା ଦେବାକୁ ଯାଇ ଚର୍ଚ୍ଚାକୁ ଆସିଛନ୍ତି ବୌଦ୍ଧ ଏସ୍ପି ଜି ରଘୁନାଥ ରାଓ। ବହୁ ଚର୍ଚ୍ଚିତ ବିଜେପି ନେତା ଲୋକନାଥ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ପୋଲିସର ନିରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଲୋକନାଥଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଲୋକନାଥଙ୍କୁ ହତ୍ୟା କରାଯାଇଛି, ଆଉ ଏହା ପଛରେ ରହିଛି ବିଧାୟକ ମହିଧର ରଣାଙ୍କ ପୁଅ ସୁଧାଂଶୁଙ୍କ ହାତ। ଶୁଣନ୍ତୁ ଲୋକନାଥଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କ'ଣ ଅଭିଯୋଗ ଆଣିଛନ୍ତି। ପୁରା କ୍ଲିୟର ଯେ ଗୋବର୍ଦ୍ଧନ ଆଉ ହିମାଂଶୁ ରଣା ଇମାଙ୍କୁ ମର୍ଡର କରାହେଇଛି, ମାରିଛନ୍ ପ୍ଲାନ୍ରେ। ଆରି ବାକି କଥା ଯେନ୍ ମୋର ବାବଦରେ କହୁଛନ୍ତି ଏଟା ଫଲ୍ସ କରୁଛନ୍, କେସ୍ କି ଉପଯୁକ୍ତ ଦଣ୍ଡ ଦିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଗୋବର୍ଦ୍ଧନ ପ୍ରଧାନ ଆର୍ ମଧ୍ୟ ରଣା ପୁଅ ସୁଧାଂଶୁ ରଣା ହଁ ଥେଟିଂ ଆଗରୁ ଦେଇଥିଲେ ବୋଲି ଭାଷଣ ଗଲା ଆମର କହିଥିଲା, ଆର୍ ମୋତେ ମୋର ପିଲା ବି କହିଥିଲା। ପୁଲିସ ଯେନ୍ ଲୋକ ଗିରଫ କରୁଛି ମୁଁ ସେଥିରେ ଖୁସି ନୁହେଁ। କାହିଁକି ପୋଲିସ କରୁଛି ତଦନ୍ତର ପାଟବଣା, ଏଯାଏଁ କାହିଁକି ବିଧାୟକଙ୍କ ପୁଅକୁ ତଦନ୍ତ ପରିସରକୁ ଆଣୁନାହିଁ ପୋଲିସ? ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀକୁ କିଏ ଦେଉଛି ସୁରକ୍ଷା? ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଉଠିଛି ବିବାଦ। ବିଧାୟକଙ୍କ ଚାପରେ ପଡ଼ି ପୋଲିସ ଏପରି କାର୍ଯ୍ୟ କରୁନାହିଁ ତ? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଯେଉଁମାନେ ତଦନ୍ତ ପରିସରକୁ ଆସିବେ ସେମାନଙ୍କୁ ତଦନ୍ତ କରାଯିବ ବୋଲି ଏସ୍ପି କହିଥିଲେ। ହେଲେ ବିଧାୟକଙ୍କ ପୁଅଙ୍କ ନାଁ ସିଧାସଳଖ ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଏସ୍ପି କ'ଣ କହୁଥିଲେ ଶୁଣନ୍ତୁ। ଉକ୍ତ କେସ୍ରେ ଆମ ପୋଲିସ ପ୍ରମ୍ପ୍ଟଲି ଇନ୍ଭେଷ୍ଟିଗେସନ୍ କରିଛି, ଡିଜିଟାଲ ହିସାବରେ ସବୁ ଏଇଟା କରିଛି ଏବଂ ତିନି ଜଣ ଏକ୍ୟୁଜ୍ ଏହି କେସ୍ରେ ଆରେଷ୍ଟ କରିକି ଆଜି ସେମାନଙ୍କ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ କେସ୍ର ଜାରି ରହିଛି। ଯିଏ ଯଦି କାହାର କିଛି ଇନଭଲ୍ଭମେଣ୍ଟ ଆସିବ ଡେଫିନେଟଲି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜେପି ନେତାଙ୍କୁ ହତ୍ୟା ଅଭିଯୋଗ, ଚୁପ୍ ହୋଇ ବସୁଛି ସ୍ଥାନୀୟ ପୋଲିସ, ବିବାଦକୁ ଆସିଛନ୍ତି ବିଧାୟକଙ୍କ ପୁଅ। ଏପରି ସ୍ଥିତିରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ତର୍କ ଷ୍ଟଡିଓ।